ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଆଜି ମୋର ମର୍ଣ୍ଣିଂଟା ବହୁତ ହି ଗୁଡ୍ ହେଇଥିଲା, ବିକଜ୍ ମୁଁ ସକାଳୁ ବ୍ରେକଫାଷ୍ଟ କରିକି ପହଞ୍ଚି ଯାଇଥିଲି ଏୟାରପୋର୍ଟରେ। ଦୁଇ ଦିନର ସର୍ଟ ଟ୍ରିପ୍ରେ ଯାଉଥିଲି, କେଉଁଠିକି ଯାଉଥିଲି ସେଟା ଆପଣ ପରେ ଜାଣିଯିବେ। ଫ୍ଲାଇଟ୍ରେ ବସୁ ବସୁ ମୋତେ ମିଳିଯାଇଥିଲା ସାଣ୍ଡୱିଚ୍, କିନ୍ତୁ ସାଣ୍ଡୱିଚ୍ର ଟେଷ୍ଟ ବିଲକୁଲ ବି ଭଲ ନଥିଲା। ସୋ ଜୁସ୍ ପିଇକି ମୁଁ ପଢ଼ିଲି ମୋର ବୁକ୍। ଏ ବୁକ୍ଟା ମୁଁ ଏବେ ପଢ଼ୁଛି, ଯେଉଁଟାକି ବହୁତ ଇଣ୍ଟରେଷ୍ଟିଂ ଅଛି। କିନ୍ତୁ ସେଇ ଟାଇମ୍ରେ ମୋତେ କ୍ରିଉ ମେମ୍ବର୍ଠୁ ମିଳିଥିଲା ଗୋଟେ ଥ୍ୟାଙ୍କସ୍ ନୋଟ୍, ତା ସହିତ ଗୋଟେ ଚକୋଲେଟ୍। ଆଉ ଫ୍ରିରେ ଆଉ ଏତେ ବଢ଼ିଆ ଜିନିଷ ପାଇକି ମୋତେ ତ ବହୁତ ମଜା ଆସିଗଲା। ତାପରେ ସେଇ କ୍ରିଉ ମେମ୍ବରଙ୍କ ସହିତ କିଛି ଫଟୋଜ୍ ଭିଡ଼ିଓଜ୍ ନେଲା ପରେ ମୁଁ ପହଞ୍ଚି ଯାଇଥିଲି ଗୁହାଟୀରେ। ୟେସ୍, ମୁଁ ଆସାମରେ କିଛି କାମ ପାଇଁ ଆସିଥିଲି ଜଷ୍ଟ ଫର୍ 2 ଡେଜ୍, ଏତେ କିଛି ତ ବୁଲିପାରିବିନି। ଷ୍ଟିଲ୍ ଗୁହାଟୀ ମୋର ଫାର୍ଷ୍ଟ ଟାଇମ୍ ଥିଲା, ସୋ ବହୁତ ବେଶୀ ଖୁସି ଲାଗୁଥିଲା। ଆମେ ଲଞ୍ଚ ଠିକ୍ରେ କରିନଥିଲୁ, ସୋ ଗୋଟେ ଜାଗାରେ ମୁଁ ୱେଟ୍ କରିକି ଟିକେ ଲଞ୍ଚ କରିନେଇଥିଲି ଭାତ ଆଉ ମାଛ, ଯେଉଁଟାକି ଠିକ୍ ଠାକ୍ ଥିଲା। ତାପରେ ଆମେ ପହଞ୍ଚି ଯାଇଥିଲୁ ହୋଟେଲ୍ରେ। ହୋଟେଲ୍ ଯେଉଁଟା ଥିଲା ସେଇଟା ବହୁତ ହି ବଢ଼ିଆ ଥିଲା, ଆଉ ହୋଟେଲ୍ ଏଣ୍ଟ୍ରି କରୁ କରୁ ପୁରା ଫୁଲି ଲୋଡେଡ୍ ବାର୍ ଥିଲା। ମୁଁ ତ ପିଆପିଇ କରେନି, ଷ୍ଟିଲ୍ ବାର୍ ଦେଖିକି ବହୁତ ହି ଖୁସି ଲାଗିଲା। ଆଉ ହୋଟେଲ୍ ବିଷୟରେ ଯଦି କହିବି, ପୁରା ନିଟ୍ ଆଣ୍ଡ୍ କ୍ଲିନ୍ ଥିଲା, ଆଉ ବହୁତ ହି ସ୍ପେସିୟସ୍ ରୁମ୍ ଥିଲା, ଯେଉଁଟାକି ମୋତେ ବହୁତ ହି ବଢ଼ିଆ ଲାଗିଲା। ତାପରେ କିଛି ଟାଇମ୍ ରେଷ୍ଟ କଲାପରେ ଆସିଯାଇଥିଲା ଡିନର୍ ଟାଇମ୍। ହୋଟେଲ୍ ପାଖରେ ହିଁ ଗୋଟେ ଛୋଟ ହୋଟେଲ୍ ଥିଲା, ଯେଉଁଠିକି ଆମେ ଯାଇକି ଡିନର୍ ପାଇଁ ପହଞ୍ଚି ଯାଇଥିଲୁ। ମୁଁ ତ ଖାଲି ସୁପ୍ ପିଇଥିଲି, ବିକଜ୍ ମୋତେ ସେଦିନ କିଛି ବି ଖାଇବା ପାଇଁ ଏତେ କିଛି ଇଣ୍ଟରେଷ୍ଟ ନଥିଲା, କିନ୍ତୁ ସେଠିକାର ଲାଇଭ୍ ମ୍ୟୁଜିକ୍ ବହୁତ ହି ବଢ଼ିଆ ଥିଲା। ତାପରେ ଏମିତି ଏଣ୍ଡ୍ ହେଇଯାଇଥିଲା ଆମର ଫାର୍ଷ୍ଟ ଡେ। ସେକେଣ୍ଡ ଡେ ମର୍ଣ୍ଣିଂରେ ବ୍ରେକଫାଷ୍ଟ କରିବା ପାଇଁ ମୁଁ ପୁରା ରେଡ଼ି ହେଇ ବାହାରି ପଡ଼ିଥିଲି। ଆଉ ସେଠି ବ୍ରେକଫାଷ୍ଟର ଅପ୍ସନ୍ ଏତେ ବଢ଼ିଆ ଥିଲା, ସାଉଥ୍ ଇଣ୍ଡିଆନ୍ କୁହନ୍ତୁ କି କିଛି କୁହନ୍ତୁ, ବହୁତ ହି ଟେଷ୍ଟି ବ୍ରେକଫାଷ୍ଟ ଥିଲା। ସେ ଗୋଟେ ଟେଷ୍ଟି ବ୍ରେକଫାଷ୍ଟ କରିକି ମୁଁ ମୋର କାମ ସାରିଦେଇଥିଲି। ଆଉ ଲଞ୍ଚ ଟାଇମ୍ରେ ଆମେ ପହଞ୍ଚି ଯାଇଥିଲୁ ଗୋଟେ ଆସାମିଜ୍ ଭେଜ୍ ଥାଳି ଟ୍ରାଏ କରିବା ପାଇଁ। ଥାଳିଟା ବହୁତ ହି ଟେଷ୍ଟି ଥିଲା, ଆଉ ପୁରା ମୋତେ ଫିଲ୍ ହେଉଥିଲା ଓଡ଼ିଆ ଟାଇପ୍। ତାପରେ କିଛି ଟାଇମ୍ ବୁଲାବୁଲି କଲା ପରେ ରାତିରେ ମୁଁ ପହଞ୍ଚି ଯାଇଥିଲି ଫ୍ୟାନ୍ସି ବଜାରରେ। ଫ୍ୟାନ୍ସି ବଜାର ରିଲେଟେଡ୍ ବି ଗୋଟେ ସ୍ପେଶାଲ୍ ଭିଡ଼ିଓ ଚ୍ୟାନେଲ୍ରେ ଅଛି, ତାକୁ ଯାଇକି ଆପଣ ଚେକ୍ କରିପାରିବେ। ଯେଉଁଠୁ ମୁଁ କିଣିଥିଲି ତାଙ୍କର ଫେମସ୍ ଆସାମିଜ୍ ଶାଢ଼ୀ, ଦ୍ୟାଟ୍ ବହୁତ କମ୍ ପ୍ରାଇସ୍ରେ ମୁଁ ଶାଢ଼ୀଟା କିଣିଥିଲି, ଆଉ ଶାଢ଼ୀ ବହୁତ ହି ସୁନ୍ଦର ଦେଖାଯାଉଥିଲା। ଆଉ ତାଙ୍କର ଫେମସ୍ ଗାମୁଛା କିଣି ଏଣ୍ଡ୍ ହେଇଥିଲା ମୋ ଡେ 2। ଡେ 3ରେ ମୁଁ ଭାବିଲି ଆପଣମାନଙ୍କୁ ବ୍ରେକଫାଷ୍ଟର ଅପ୍ସନ୍ ଦେଖାଇଦେବି। ଫ୍ରୁଟ୍ସ କୁହନ୍ତୁ, ଦହି କୁହନ୍ତୁ, କିମ୍ବା ଭେଜିଟେବୁଲ୍ ଫ୍ରାଏ କୁହନ୍ତୁ, ଇଟିଲି ବରା, ସବୁ ଜିନିଷ ଆଭେଲେବୁଲ୍ ଥିଲା। କିନ୍ତୁ ମୋର ତ ଫେଭରେଟ୍ ଦୋସା ସେଠି ମିଳୁଥିଲା, ତ ସେଥିରେ ହିଁ ମୁଁ ଖୁସି ହେଇଯାଇଥିଲି। ଡେ 3ରେ ଟିକେ ଆମେ ଭାବିଥିଲୁ ବୁଲିବା ପାଇଁ, ସୋ ଫାର୍ଷ୍ଟ ପହଞ୍ଚିଗଲୁ ଟି ଗାର୍ଡେନ୍ରେ, ଦେନ୍ ପହଞ୍ଚିଗଲୁ ଫେମସ୍ ରାଇନୋଜ୍ ଦେଖିବା ପାଇଁ। ରାଇନୋଜ୍ ଦେଖିବା ପାଇଁ ଟାଇମ୍ ନଥିଲା, ସୋ ସେଞ୍ଚୁରୀ ଭିତରକୁ ନ ଯାଇକି ଭ୍ୟୁ ପଏଣ୍ଟରେ ଦେଖିକି ଆମେ ଆସିଯାଇଥିଲୁ। ତାପରେ ଜଣଙ୍କ ଫାର୍ମ ସାଇଟ୍କୁ ଆମେ ଯାଇଥିଲୁ, ଯେଉଁଠି ଆମେ କରିଥିଲୁ ଲଞ୍ଚ। ଲଞ୍ଚ ପୁରା ଦେଶୀ ଲଞ୍ଚ ଥିଲା, କିନ୍ତୁ ବହୁତ ହି ଟେଷ୍ଟି ଥିଲା। ତାପରେ ଲଞ୍ଚ କରିସାରିଲା ପରେ ରାତିରେ ଆମେ ପହଞ୍ଚି ଯାଇଥିଲୁ ବ୍ରହ୍ମପୁତ୍ର କ୍ରୁଜ୍କୁ ଏନ୍ଜୟ କରିବା ପାଇଁ। କ୍ରୁଜ୍ ରିଲେଟେଡ୍ ଗୋଟେ ଫୁଲ୍ ଭିଡ଼ିଓ ଆପଣ ଚ୍ୟାନେଲ୍ରେ ପାଇଯିବେ, ଆଉ ଯାଇକି ଆପଣ ଚେକ୍ ଆଉଟ୍ କରନ୍ତୁ କ୍ରୁଜ୍ କେମିତି ଥିଲା, କ'ଣ ଥିଲା, ଆଉ ମୋର ଏକ୍ସପିରିଏନ୍ସ ସେଠି କେମିତି ଥିଲା। ରାତିରେ ସେଠି ଡିନର୍ ଥିଲା, ସୋ ଡିନର୍ କରିକି ଆମେ କ୍ରୁଜ୍କୁ କରିଥିଲୁ ବାଏ ବାଏ, ଆଉ ସେଥିରେ ହିଁ ଏଣ୍ଡ୍ ହେଇଯାଇଥିଲା ଆମ ଡେ 2। ଡେ 3ରେ ଥିଲା ଆମର କିଛି ସ୍ପେଶାଲ୍ ପ୍ଲାନ୍। ସକାଳୁ ଉଠିକି ମୁଁ ପୁରା ରେଡ଼ି ହେଇଯାଇଥିଲି, ଆଉ ମୁଁ ପ୍ଲାନ୍ କରିଥିଲି ଆଜି ଶାଢ଼ୀ ପିନ୍ଧିକି ଯିବି, ବିକଜ୍ ଆମେ ଆଜି ଯାଉଥିଲୁ ଫେମସ୍ କାମାକ୍ଷା ଟେମ୍ପଲ୍। ଆଉ ଲାଷ୍ଟ ଡେ ଯେହେତୁ ଥିଲା, ତ ହୋଟେଲ୍ ବି ଚେକ୍ ଆଉଟ୍ କରିବାର ଥିଲା। ହୋଟେଲ୍ ଚେକ୍ ଆଉଟ୍ କରିକି ଗୋଟେ ଟେଷ୍ଟି ବାଲା ବ୍ରେକଫାଷ୍ଟ କରିକି ଆମେ ଲଗେଜ୍କୁ ରଖିଦେଇଥିଲୁ ସମସ୍ତେ ଗାଡ଼ିରେ, ଆଉ ତାପରେ ଆମେ ପହଞ୍ଚି ଯାଇଥିଲୁ କାମାକ୍ଷା ମନ୍ଦିରରେ। କାମାକ୍ଷା ମନ୍ଦିର ରିଲେଟେଡ୍ ବି ଭିଡ଼ିଓ ଚ୍ୟାନେଲ୍ରେ ଅଛି, ଯାହାକୁ ଯାଇକି ଆପଣ ଚେକ୍ ଆଉଟ୍ କରିପାରିବେ, ବିକଜ୍ କାମାକ୍ଷା ମନ୍ଦିର ଏକ୍ସପିରିଏନ୍ସ ମୋର ସବୁଠୁ ସୁପର୍ ଥିଲା। ଆଉ ଯଦି ଆପଣ ଆସାମ ଯାଇଛନ୍ତି, କାମାକ୍ଷା ମନ୍ଦିର ଡେଫିନେଟ୍ଲି ଯିବା କଥା। ଆଉ ସେଠୁ ମୁଁ ଚା କିଣିକି ଆଣିନଥିଲି, ସୋ ଫାଇନାଲି ଚା ମିଳିଯାଇଥିଲା, ତ ଚା କିଣିଦେଇଥିଲି। ତାପରେ ଲଞ୍ଚ କରିକି ଆମେ ପହଞ୍ଚି ଯାଇଥିଲୁ ଗୁହାଟୀ ଏୟାରପୋର୍ଟରେ। ଗୁହାଟୀ ଏୟାରପୋର୍ଟରେ କିଛି ଟାଇମ୍ ରହିଲା ପରେ ଫ୍ଲାଇଟ୍ରେ ମୁଁ ବସିଯାଇଥିଲା, ଆଉ ମୋତେ ମିଳିଥିଲା ପୁଣି ସେଇ ସାଣ୍ଡୱିଚ୍, ଯେଉଁଟାକି ମୋତେ ବିଲକୁଲ ବି ଭଲ ଲାଗିଲାନି। ଆଉ ଜଷ୍ଟ 1 ଆୱାର୍ 30 ମିନିଟ୍ସର ଫ୍ଲାଇଟ୍ ଥିଲା, ସୋ ଆମେ ପହଞ୍ଚି ଯାଇଥିଲୁ ଭୁବନେଶ୍ୱରରେ। ଆଉ ସେଦିନ ଶାଢ଼ୀ ପିନ୍ଧିକି ମୋତେ ବହୁତ ହି ମଜା ଆସିଗଲା। ଯଦି ଆପଣଙ୍କୁ ଭିଡ଼ିଓଟା ଭଲ ଲାଗିଲା, ତାହେଲେ ଡେଫିନେଟ୍ଲି ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିକି ଯିବେ। ଆଉ ଯେଉଁମାନେ ବି ଭିଡ଼ିଓକୁ ଏବେ ଯାଏଁ ଦେଖିଛନ୍ତି, ସେମାନଙ୍କୁ ବହୁତ ବହୁତ ଥ୍ୟାଙ୍କ୍ ୟୁ।